ଜନଜାତିଙ୍କ ବିକାଶ ପାଇଁ କେନ୍ଦ୍ରର ନିରନ୍ତର ଉଦ୍ୟମ, ଦେଶ ସହ ଓଡ଼ିଶା ଉପରେ ସ୍ୱତନ୍ତ୍ର ଧ୍ୟାନ, ସାମୂହିକ ବିକାଶ, କଲ୍ୟାଣ ଓ ସଶକ୍ତ ନିଶ୍ଚିତ କରିବାକୁ ଯୋଜନା। ପ୍ରଧାନମନ୍ତ୍ରୀ ଓ ଜନଜାତି ବ୍ୟାପାର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ଓଡ଼ିଶାରେ ଜନଜାତି ସମ୍ପ୍ରଦାୟଙ୍କର ସାମୂହିକ ବିକାଶ ଏବଂ କଲ୍ୟାଣକୁ ନିଶ୍ଚିତ କରାଯାଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କର ବଡ଼ ଅବଦାନ ରହିଛି। ଖାସ୍ କରି ରାଜ୍ୟରେ ଥିବା ଜନଜାତି ଏବଂ ଅସୁବିଧାରେ ଥିବା ଅନ୍ୟ ସମ୍ପ୍ରଦାୟଙ୍କୁ ସଶକ୍ତ କରିବାକୁ ବଡ଼ ଯୋଜନା କରିଛି କେନ୍ଦ୍ର। ଗତ ତିନି ବର୍ଷ ମଧ୍ୟରେ ମୋଦି ସରକାର ଦେଇଛନ୍ତି 1656 କୋଟିରୁ ଅଧିକ ଟଙ୍କା, ଯାହା ଦର୍ଶାଉଛି ମୋଦି ସରକାରଙ୍କ ଗରିବ ଅସହାୟଙ୍କୁ ସମାନ ସୁଯୋଗ ଦେବାର ଚେଷ୍ଟା, ସେମାନଙ୍କର ସାମୂହିକ ବିକାଶ ସହ ଆତ୍ମନିର୍ଭର ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭରେ ଯୋଡ଼ିବା ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ। ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି। ଓଡ଼ିଶାର ଦୁର୍ଗମ ତଥା ମା ଅଞ୍ଚଳରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ରାଜ୍ୟରେ କମ୍ ସ୍ୱାକ୍ଷରତା ଜିଲ୍ଲାରେ ଶିକ୍ଷା କ୍ଷେତ୍ରକୁ ମଜବୁତ କରିବାରେ ଗେମ୍ ଚେଞ୍ଜର ଭାବେ ଉଭା ହୋଇଛି। ଗତ ତିନି ବର୍ଷରେ 16,700 ଜନଜାତି ଛାତ୍ରଛାତ୍ରୀ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ସେହିପରି ମାଟ୍ରିକ୍ ପୂର୍ବବର୍ତ୍ତୀ ବୃତ୍ତି ପାଇଁ 6.36 ଲକ୍ଷ ଓ ମାଟ୍ରିକ୍ ପରବର୍ତ୍ତୀ ବୃତ୍ତି ଯୋଜନାରୁ ଲାଭ ପାଇଛନ୍ତି 5.54 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଗତ ତିନି ବର୍ଷରେ ଓଡ଼ିଶାର ଅନୁସୂଚିତ ଜନଜାତି ବିଭାଗରୁ 3.37 ଲକ୍ଷରୁ ଅଧିକ ହିତାଧିକାରୀ ଲାଭ ପାଇଛନ୍ତି। ମୋଦି ସରକାରଙ୍କର ଏସ୍ଟିମାନଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନକୁ ଅନୁଦାନ ଦେଉଛନ୍ତି। ସେହିପରି ଅନେକ ଜନଜାତି କେନ୍ଦ୍ରର ଅନ୍ୟାନ୍ୟ ଯୋଜନା ଅଧୀନରେ ଉପକୃତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।